ଶୁଣାଯାଉଛି କିଛି ନେତା ଦଳର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ନୂଆପଡ଼ାରେ ପ୍ରାର୍ଥୀ କରିବାକୁ ଯୁକ୍ତି ବାଢ଼ୁଛନ୍ତି। ଯେହେତୁ ପ୍ରଣବ ପ୍ରକାଶ ଦାସ ଗତ ନିର୍ବାଚନରେ ସମ୍ବଲପୁରରୁ ପ୍ରାର୍ଥୀ ହୋଇଥିଲେ, ସେ ଏଥର ନୂଆପଡ଼ାରୁ ପ୍ରାର୍ଥୀ ହେଲେ ଦଳ ଢୋଲକିଆ ଜନିତ କ୍ଷତିକୁ ଭରଣା କରିବ ବୋଲି କିଛି ନେତା ଯୁକ୍ତି ଦର୍ଶାଉଛନ୍ତି। ହେଲେ ପ୍ରଣବ ପ୍ରକାଶ ଦାସ ଏଥିରେ ରାଜି ନଥିବା ସୂଚନା ମିଳିଛି। କାରଣ ପୂର୍ବରୁ ସେଇ ପାଣ୍ଡିଆନଙ୍କ କଥାରେ ପଡ଼ି ସେ ନିଜ ଅଞ୍ଚଳରୁ ରାଜନୈତିକ ବିତାଡ଼ିତ ହୋଇଛନ୍ତି। ସମ୍ବଲପୁରରେ ପ୍ରାର୍ଥୀ ହୋଇ ହାରିବା ସହ ନିଜ ମାଆଙ୍କୁ କୋରେଇରୁ ପ୍ରାର୍ଥୀ କରି ବି ପରାଜୟ ସ୍ୱୀକାର କରିଛନ୍ତି ପ୍ରଣବ ପ୍ରକାଶ ଦାସ। ଏଣୁ ସେ ଏ ପ୍ରସ୍ତାବରେ ରାଜି ନଥିବା ସୂଚନା ମିଳିଛି। ଅର୍ଥାତ୍ ବିଜୁ ଜନତା ଦଳ ବିଜେପି ଓ କଂଗ୍ରେସ ବିପକ୍ଷରେ ଲଢ଼ିବା ଲାଗି ଜଣେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଖୋଜି ପାଇପାରୁନାହିଁ। ଏହା ପ୍ରମାଣିତ କରୁଛି ଯେ ଆସନ୍ତା ଦିନରେ ବିଜୁ ଜନତା ଦଳ ନୂଆପଡ଼ାରେ ଆତ୍ମସମର୍ପଣ କରିବାକୁ ଯାଉଛି। ଏପରିକି ଗତ ନିର୍ବାଚନରେ ବିଜେତା ହୋଇଥିବା ଏହି ଆସନରେ ଦ୍ୱିତୀୟ ସ୍ଥାନରେ ରହିବାକୁ ଦଳ ଯୋଗ୍ୟ ହେବ କି ନାହିଁ ବୋଲି ଚର୍ଚ୍ଚା ହେଲାଣି। ପରିସ୍ଥିତି ଆଗକୁ ଆହୁରି ଜଟିଳ ହୋଇପାରେ, ଯଦି ବିଜୁ ଜନତା ଦଳର ଏହାର ସାଂଗଠନିକ ସ୍ଥିତିକୁ ସୁଦୃଢ଼ ନ କରେ। ତେବେ ଦଳ ଆଉ 2029ରେ ନିର୍ବାଚନ ଲଢ଼ିବା ବେଳକୁ ନିଜ ସତ୍ତାରେ ନଥିବ ବୋଲି କୁହାଯାଉଛି। ଏହିସବୁ କାରଣର ମଞ୍ଜି ହେଉଛି ପଞ୍ଚମ ତଥା ସବୁଠାରୁ ବଡ଼ କାରକର ଜନ୍ମଦାତା, ତାହା ହେଲା ଲୋକଙ୍କ ଅନାସ୍ଥା ଭାବ। ରାଜ୍ୟ ବିଧାନସଭା ନିର୍ବାଚନ 2024ରେ ଏହାର ଝଲକ ଦେଖାଦେଇଛି। ଖୋଦ ନବୀନଙ୍କୁ ବି ଲୋକମାନେ କଣ୍ଟା ବାଞ୍ଝିରେ ହରାଇଛନ୍ତି। ପୁଣି ଯେଉଁ ଆସନରୁ ନବୀନ ବାରମ୍ବାର ନିର୍ବାଚିତ ହେଉଛନ୍ତି, ସେହି ଆସନରେ ବିନା ଦୋଷରେ ଭୋଟ ଦେବାକୁ ପସନ୍ଦ କରିନାହାନ୍ତି ମତଦାତା। ଫଳରେ ଭୋଟ ସଂଖ୍ୟା କମିଛି। ଖାଲି ସେତିକି ନୁହେଁ, ଗତ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ ମାତ୍ର 51 ଆସନରେ ସୀମିତ ରହିଛି। ହେଲେ ନୂଆପଡ଼ା ପରେ ଏହା 50କୁ ଖସି ଆସିବାର ଆଶଙ୍କା ଜଳ ଜଳ ହୋଇ ଦେଖାଗଲାଣି। ଏଣୁ ସମୟ ଆସିଛି ସତର୍କ ହେବାକୁ, ନହେଲେ ପରିସ୍ଥିତି ହାତରୁ ଖସିଗଲେ ଚିନ୍ତା କରି କିଛି ଫାଇଦା ନ ହୋଇପାରେ।